ଗଜପତି ଜିଲ୍ଲା ସଦର ମହକୁମା ପାଳାଖେମୁଣ୍ଡି ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ କେନ୍ଦ୍ର ପରିସରରେ ସମନ୍ୱିତ ପରୀକ୍ଷାଗାରରେ ଅଟୋ ଏନାଲାଇଜର ବା କେମିକାଲ ଏନାଲାଇଜର ପରୀକ୍ଷା କରିବା ଯନ୍ତ୍ରପାତି ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ସଂଗ୍ରାମ କିଶୋରୀ ପଣ୍ଡା ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ୍ତ କୁମାର ପାତ୍ର ଯୋଗ ଦେଇଥିଲେ। ଏହି କେନ୍ଦ୍ରରେ ବିଭିନ୍ନ ପ୍ରକାର ରୋଗର ରକ୍ତ ପରୀକ୍ଷା, ଯକୃତ, ହୃତ୍ପିଣ୍ଡ ସହିତ ଏପରିକି 50ଟି ରୋଗର ପରୀକ୍ଷା ହୋଇପାରିବ।